ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ରେସିପି ନେଇ ଆସିଛି। ଆମ ଓଡ଼ିଶାରେ ପ୍ରତ୍ୟେକ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କିଛି ନୂଆ ନୂଆ ରେସିପି ଆଉ ସ୍ପେଶାଲ ରେସିପି ଅଛି। କେଉଁଠି ଦହିବରା ଆଳୁଦମ ଫେମସ୍ ତ କେଉଁଠି ରସାବଳି, କେଉଁଠି ଛେନାଝିଲି ଫେମସ୍ ତ କେଉଁଠି ରସଗୋଲା। ମୁଁ ଆଜି ବନାଉଛି ବ୍ରହ୍ମପୁରିଆ ସ୍ପେଶାଲ କାଞ୍ଜି ରେସିପି। ସେଥିପାଇଁ ମୁଁ ନେଇଯାଇଛି ଅରୁଆ ପଖାଳର କିଛି ଭାତ ଆଉ ତା ସହିତ ତାର ତୋରାଣୀ କିଛି ନେଇଯାଇଛି। ମୁଁ ତାକୁ ଭଲକି ଚକଟି ନେଉଛି ଆଉ ଡିସ୍କୁ ଅଜାଡ଼ି ନେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି ଆଉ କଲର୍ ଦେଖାଯିବା ପାଇଁକା ଟିକେ ନେଇଯାଉଛି ହଳଦୀ, ତାପରେ ଲଙ୍କା ଗୁଣ୍ଡ କିଛି ନେଇଯାଉଛି। ଆଉ ଏବେ ସବୁ ଯାକ ପରିବା ଗୋଟି ଗୋଟି କରି ପକାଇ ଦେଉଛି। ଏବେ ମୁଁ ଅମୃତଭଣ୍ଡା ଆଉ କଖାରୁ ପକାଇ ନେଇଛି। ତାପରେ ମୁଁ ପକାଇ ନେଇଛି କାକୁଡ଼ି, ସାରୁ ଆଉ କଞ୍ଚା ଲଙ୍କା। ଆଉ ଏବେ ଭେଣ୍ଡି ଆଉ ଟମାଟୋକୁ ଆମେ ପକାଇବାନି। ଆମର ଏଇ କାଞ୍ଜି ତରକାରୀଟି ଯେତେବେଳେ 80-90% ହେଇ ଆସୁଥିବ, ସେତେବେଳେ ଏଇ ବାଇଗଣ ଆଉ ଟମାଟୋ ଭେଣ୍ଡିକୁ ପକାଇ ନେବା। କାଞ୍ଜିଟି କିଛି ସମୟ ଫୁଟି ସାରିବା ପରେ ମୁଁ ଏବେ ଭେଣ୍ଡି ଆଉ ଟମାଟର ବାଇଗଣକୁ ଏବେ ପକାଇ ନେବା। ଆଉ ଆପଣଙ୍କର ଯଦି ପସନ୍ଦ ଥିବ ବାଇଗଣର ଦଣ୍ଡି, ତାକୁ ବି ପକାଇ ପାରନ୍ତି। ଏଇଟା ଭେଜିଟେରିଆନ୍ ମାନଙ୍କର ଲେଗ୍ ପିସ୍ କହିଲେ ଭୁଲ ହେବ ନାହିଁ। ଆପଣଙ୍କର ତୋରାଣୀଟି କେମିତି ଖଟା ଅଛି, ଆପଣ ସେଇ ହିସାବରେ ଆମ୍ବୁଲ ଆଉ ଟମାଟରର ପରିମାଣ ପକାଇ ପାରିବେ। ମୋର ଏଠି ଅଳ୍ପ ତୋରାଣୀଟା ଖଟା ଥିବାରୁ ମୁଁ 2ଟା ଟମାଟର ଆଉ 3ଟା ଆମ୍ବୁଲ ପକାଇ ନେଇଛି। ତାପରେ ମୁଁ କିଛି ସମୟ ଢାଙ୍କି ନେଇ ତାକୁ ଘୋଡ଼େଇ 10 ମିନିଟ୍ ପରେ ପୁଣି ଚେକ୍ କରୁଛି। ଦେଖନ୍ତୁ, ପରିବା ଗୁଡ଼ାକ ଆସ୍ତେ ଆସ୍ତେ ସିଝି ଆସିଲାଣି। ଆମେ ପଛରେ ବି ଯାହା ପକାଇଥିଲେ, ଆମେ ପୁଣି କିଛି ସମୟ ଆକୁ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା ଆଉ ପରିବା ଗୁଡ଼ିକ କିଛି ସିଝିଯିବା ପାଇଁ ଟାଇମ୍ ଦେବା। କିଛି ସମୟ ପରେ ଦେଖନ୍ତୁ, ଆସ୍ତେ ଆସ୍ତେ ପରିବା ଗୁଡ଼ାକ ପୁଣି ସିଝି ଆସୁଛି। ଆମେ ଏଇ ପରିବାଟାକୁ ବେଶୀ ସିଝେଇବାନି, ଯେମିତି ସବୁ ପରିବା ଗୁଡ଼ିକ ଗୋଟା ଗୋଟା ରହି ଆସୁଥିବ। ମୁଁ ଏଇଠି ଟମାଟରକୁ ଦାବି ଦେଉଛି ଚାମଚର ପଛପଟ ସାହାଯ୍ୟରେ। ଦେଖନ୍ତୁ, ହେଇ ଆସିଲାଣି ଆମର କାଞ୍ଜି। ଏବେ ଆମର ବାକି ରହିଲା ଛୁଙ୍କ ଦେବା ପ୍ରୋସେସ୍। ଦେଖନ୍ତୁ, ସବୁ ପରିବା ଗୋଟା ଗୋଟା ଆଉ ସିଝି ଯାଇଛି। ବାଇଗଣ, ଭେଣ୍ଡି ସବୁ ଗୋଟା ଗୋଟା ଅଛି। ଆପଣ ଏଇ ତରକାରୀଟିକୁ ବେଶୀ ସିଝେଇବେନି। ମୁଁ ତ ମୋ ଷ୍ଟାଇଲରେ ଏଇ କାଞ୍ଜି ରେସିପିଟା ତିଆରି କରୁଛି। ଆପଣଙ୍କ ସେପଟ ସାଇଡ଼ରେ କେମିତି କାଞ୍ଜି ରେସିପିକୁ ତିଆରି କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆମେ ଓଡ଼ିଆ, ଆମ ଖାଦ୍ୟ ବି ଭାରି ବଢ଼ିଆ। ତ ଆମେ ଯେଉଁ ବି ଡିଷ୍ଟ୍ରିକ୍ଟରୁ ହେଇଥାଉ, ତ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଖାଦ୍ୟକୁ ତିଆରି କରିବା ଆଉ ତା'ର ସ୍ୱାଦ ନେବା ଆଉ କେମିତି ଲାଗୁଛି ତା'ର ରିଭ୍ୟୁ ଦେବା। ଆପଣମାନଙ୍କୁ ଯଦି ଏମିତି କିଛି କିଛି ରେସିପି ଦରକାର ଅଛି, ତ ମୋତେ କମେଣ୍ଟରେ ନିହାତି କୁହନ୍ତୁ। ମୁଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଖାଦ୍ୟକୁ ତିଆରି କରିବା ପାଇଁ ପ୍ରସ୍ତୁତ ଅଛି। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଆଉ କେଉଁ ରେସିପି ଆପଣଙ୍କର ଫେମସ୍, ନିହାତି କମେଣ୍ଟରେ ଦିଅନ୍ତୁ। ମୁଁ ସେ ରେସିପିଟାକୁ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ମୁଁ କଥା ହେବା ଭିତରେ କାଞ୍ଜି ବି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତା'ର ଲାଷ୍ଟ ପ୍ରୋସେସ୍ କରିବା, ଆମେ ଛୁଙ୍କ ଦେବା। ମୁଁ 7ରୁ 8 କଲା ରସୁଣ ନେଇଯାଇଛି ଓ ତାକୁ ଛେଚି ନେଇଛି। ରସୁଣକୁ ଆମେ ପୁରା ପେଷ୍ଟ କରିଦେବାନି, ଆମେ ତାକୁ ଦର ଦର ଛେଚା ରଖିବା, ତାକି ଖାଇଲା ବେଳେ ପାଟିକି ଲାଗିବ ଆଉ ଭଲ ଲାଗିବ। ଏବେ ମୁଁ ସୋରିଷ ତେଲ ନେଇଯାଇଛି ଆଉ ପଞ୍ଚୁ ଫୁଟଣ ନେଇଯାଇଛି। ତା ସହିତ ମାର୍କେଟରେ ମିଳୁଥିବା ଲମ୍ବା ଲମ୍ବା ଲଙ୍କା ଓ ନାଲି ନାଲି ଲଙ୍କାକୁ ଏବେ ଫୁଟଣ ଦେଇଦେବା। ଶୁଖିଲା ଲଙ୍କାର ଛୁଙ୍କ କାଞ୍ଜିକୁ ଗୋଟେ ନୂଆ ବାସ୍ନା ଦେବ ଆଉ ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିବ, ରାଗ ରାଗ ଲାଗିବ, ପାଟିକୁ ବହୁତ ଟେଷ୍ଟ ଲାଗିବ। ତେଣୁ ଆମେ ଶୁଖିଲା ଲଙ୍କାର ଛୁଙ୍କଟା ନିହାତି ଦେବା। ଆଉ ମୁଁ ଏବେ ପଞ୍ଚୁ ଫୁଟଣ ପକାଇ ନେଇଛି ଆଉ ଛେଚିଥିବା ରସୁଣକୁ ବି ଆମେ ପକାଇ ନେବା। ଛେଚା ରସୁଣକୁ ଆମେ ବେଶୀ ଟାଇମ୍ ଜାରିବାନି। ଆଉ ଆମେ ବାଡ଼ିରେ ଆମର ହେଇଥିବା ଭୃସଙ୍ଗ ପତ୍ରକୁ ନେଇ ଆସିବା। ଢେର ସାରା ଭୃସଙ୍ଗ ପତ୍ର ଆଣି ତାକୁ ଛୁଙ୍କ ଦେଇଦେବା, ଯାହାକି ତା ବାସ୍ନାଟା ପୁରା କାଞ୍ଜିରେ ପୁରା ବଢ଼ିଆ ଫ୍ଲେଭର୍ ଦେବ। ଦେଖନ୍ତୁ, ମୁଁ ପକାଇ ନେଇଛି। ଏବେ ମୁଁ ଟିକେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ଟିକେ ନେଇଯାଇଛି, ଟିକେ ଭଲ କଲର୍ ଆସିବା ପାଇଁ ଆଉ ଦେଖିବାକୁ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଏଇ ପ୍ରୋସେସ୍ଟାକୁ ସ୍କିପ୍ ବି କରିପାରନ୍ତି। କାଞ୍ଜିରେ ଆମେ ଏମିତି ଛୁଙ୍କ ଦେବା ଯେମିତି ସାହି ପଡ଼ିଶା କମ୍ପି ଉଠିବ ଯେ ହଁ, ଆଙ୍କର ଆଜି କାଞ୍ଜି ରେସିପି ହେଉଛି ଆଉ ତା'ର ଛୁଙ୍କଟା ବଢ଼ିଆ ହେଇଛି। କଡ଼େଇରେ ଛୁଙ୍କ ସାରିଲା ପରେ ମୁଁ ବାକି କାଞ୍ଜିରେ ସେ ଛୁଙ୍କ ପାଣିକୁ ଢାଳିଦେଲି ଆଉ ଆମର ଏବେ ପ୍ରସ୍ତୁତ ହେଇଗଲା ଓଡ଼ିଶା ସ୍ପେଶାଲ ବ୍ରହ୍ମପୁରିଆ କାଞ୍ଜି ରେସିପି। ଯଦି ଆପଣଙ୍କୁ ନିହାତି ଏ ରେସିପିଟା ଭଲ ଲାଗୁଛି, ତ ଟ୍ରାଏ କରନ୍ତୁ। ଫ୍ୟାମିଲିରେ ଥିବା ସମସ୍ତ ମେମ୍ବରକୁ ଏ ରେସିପିଟା ତିଆରି କରି ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଫିଡ଼ବ୍ୟାକ୍ ବି ଜଣାନ୍ତୁ କେମିତି ଲାଗିଲା। ଆଉ ଗରମ ଭାତ ସହିତ କାଞ୍ଜି, ତା ସହିତ କିଛି ଭାଜି ବନେଇଦେବେ, ପୋଟଳର ହଉ କି ଆଳୁର ବି ହଉ, ଆପଣ ବନେଇ ଖାଇପାରିବେ। ପୁରା ଥାଳିଆଏ ଭାତ ନେଇ ମୁଁ ଏବେ ବସି ପଡ଼ିବି, ଭାତ, କାଞ୍ଜି ଆଉ ପୋଟଳ ଆଉ ଆଳୁର ଭାଜି। ପେଟେ ତ ଝିକିକି ଖାଇଲି, କିନ୍ତୁ କ'ଣ ହେବ, ଏଡ଼ିଟିଂ କଲାବେଳକୁ ତ ପୁଣି ଖାଇବାକୁ ଇଚ୍ଛା ହେଉଛି। ଏବେ ମୁଁ ପୁଣି ବନେଇବି କି? ନା ମ, ପୁଣି କାହିଁ ବନେଇବି, ଆଉ ବାକି ଅଛି ନା, ଖାଇଦେବି ତାକୁ ଆଉ ବହୁତ ବି ଏନ୍ଜୟ କରିବି। ଦେଖନ୍ତୁ, ପୁରା ଭାତ ସହିତ ପୁରା କାଞ୍ଜିକୁ ଗୋଟେ ହାପୁଡ଼ାଏ ନେବେ, ଆଉ ତା ସହିତ ଯେଉଁ ଆମ୍ବୁଲଟା ପଡ଼ୁଛି ତାକୁ ବି ଟିକେ ସୁଡ଼ୁକାଏ ମାରିଦେବେ, ଆଉ ତା ସହିତ ଭାଜି ବି ଟିକେ ଖାଇବେ। ଆ ତା ସ୍ୱାଦ ଅଲଗା ପ୍ରକାର।